ପୁରୀରେ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ଅଭଡ଼ା ଯୋଜନାରେ ନିର୍ମାଣ ହେବାକୁ ଥିବା ଏହି ସେତୁର ଲମ୍ବ ରହିବ 2.3 କିଲୋମିଟର। ଏହି ସେତୁ ଦ୍ୱାରା ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ସିଧାସଳଖ ଆସି ବଡ଼ଦାଣ୍ଡରେ ଥିବା ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବେ। ସହର ଓ ଜାତୀୟ ରାଜପଥର ଗହଳି ଓ ଟ୍ରାଫିକ୍କୁ ଏଡ଼ାଇ ପର୍ଯ୍ୟଟକ ସହର ଭିତରକୁ ଆସିପାରିବେ। ଏଥିପାଇଁ ପୁରୀ ତହସିଲ ଅନ୍ତର୍ଗତ 4 ମୌଜା ସମଙ୍ଗ, ମାଟିତୋଟା, ମାର୍କେଣ୍ଡେଶ୍ୱର, ସାହି ନମ୍ବର 1 ଓ ଦାଣ୍ଡିମାଳ ସାହିରେ ଅଧିଗ୍ରହଣ ହେବ 37.984 ଏକର ଜମି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆମର ଯେଉଁ NH ହେଉଛି ଡାଇରେକ୍ଟ ହେଉଛି ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ ପ୍ଲେସ୍ ରହିଛି ତା ପାଇଁ ହେଉଛି ଶ୍ରୀ ସେତୁର ଯେଉଁ କରାହେଇଛି ଏବଂ ଯେଉଁ ଟ୍ରମ୍ପେଟ୍ ଓଭରବ୍ରିଜ୍ ଟାଇପ୍ର ଯେଉଁ ରହୁଛି ସେଥିପାଇଁ ଆମର ଜମି ଯେଉଁ କିଣିବା କଥା ଅଲରେଡ଼ି 90% ପାଖାପାଖିର ସବୁ ଯଦି ହିସାବ ଜମିର ହିସାବ କରିବେ ପାଖାପାଖି ହୋଇଗଲାଣି। OBCC ତା'ର ଯେଉଁ ଟେଣ୍ଡର କାମ କରିବା କଥା ସେମାନେ ମଧ୍ୟ ଆଗେଇ ଚାଲିଛନ୍ତି ଯାହାଫଳ ପ୍ରଶାସନ ମଧ୍ୟ ତାକୁ କେମିତି ଜଲ୍ଦି ସାରିବ ସେ ଦିଗରେ କରୁଛି। ଗୋଟେ ବାର୍ତ୍ତା ଯିବ ଯେ ପୁରୀ ସହର ବି ଆଗେଇଛି, ପୁରୀ ସହର ଅନ୍ୟମାନଙ୍କ ଠାରୁ ଭଲ ଅଛି, ତେଣୁ ଲୋକ ସିଧା ଆସିକରି ଆଉ କିଛି ଏପଟ ସେପଟ ନହିଁ ସିଧା ପାର୍କିଂ ଭିତରେ ପଶିବେ, ସେଠୁ ଗାଡ଼ି ରଖିବେ, ଗାଡ଼ି ରଖିଲା ପରେ ସେମାନେ ବସ୍ରେ ଆଉ ବ୍ୟାଟେରୀ ଅଟୋରେ ବିଭିନ୍ନଥିରେ ସେମାନେ ଆସିପାରିବେ ମନ୍ଦିରକୁ ବା ନିଜ ଗନ୍ତବ୍ୟସ୍ଥଳ ହୋଟେଲ ଫୋଟେଲ ଯୁଆଡ଼େ ଥିବ। ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ ସୁବିଧା ତ କରାହେଉଛି, ମୁଁ ଶୁଣୁଛି ସେଠି ପଟେ ଡାଇଭର୍ଟ କରାହେବ, ଯେଉଁମାନେ କି ପାର୍କିଂକୁ ନଯିବେ ସେମାନେ ଆସିପାରିବେ ବୋଲି ସୁବିଧା କରାହେଉଛି। ଏହି ବ୍ରିଜ୍ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ଗତ January 17 ଶୁଭ ଦେଇଥିଲେ। ପ୍ରାୟ 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ଟ୍ରମ୍ପେଟ୍ ବ୍ରିଜ୍ ପାଇଁ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ମାପଚୁପ କାର୍ଯ୍ୟ ଜାରି ରହିଛି। ତେବେ ଏହି ଯୋଜନା ଏବେ କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ସରକାର ତ ନେଉଛନ୍ତି ଭଲ ସ୍ୱାଗତ ଯୋଗ୍ୟ ଶ୍ରୀ ସେତୁ ପାଇଁ, ଆମକୁ ବି ଭଲ ପାଇଁ ବି ଆମର ବି ରାସ୍ତାଘାଟ ନାହିଁ, ଏପଟେ ରାସ୍ତାଘାଟ ହେବ, ଆମକୁ ଯିବା ଆସିବା ପାଇଁ ସୁବିଧା ହୋଇପାରିବ। ଆମର ବି ସେଠି 31 ମିଲ୍ ଯାଉଛି, ଆମକୁ ଦେଇଦେଇଛନ୍ତି ସରକାର, ଆମର ଯେତିକି ପାହୁଣା ଆମକୁ ଦେଇଦେଇଛନ୍ତି। ହଁ, ସରକାର ଯାହା ରେଟ୍ ଭାଲସିନ କହିକିରି ଆମକୁ ଆମ ଟଙ୍କା ଦେଲେ ଜମି ଆମେ ରେଜିଷ୍ଟ୍ରି କଲୁ ଆଉ କ'ଣ, ଆମର 11 ଡିସିମିଲ୍ ହେଲା। ସମସ୍ତେ ବହୁତ ଉପକାର ହୋଇପାରିବ, କାହିଁକି ନା ଆମ ସାହିରେ ଏପଟେ ବି ଗୋଟେ ରୋଡ଼ ନାହିଁ, ଗୋଟିଏ ରୋଡ଼ ହୋଇଯାଉଛି, ଏପଟେ ବି ଗୋଟେ ରୋଡ଼ ଫିଟିଗଲେ ଆମକୁ ବି ଯିବା ଆସିବାକୁ ସୁବିଧା ହେବ। ପୁରୀରେ ଏହି ସେତୁ ସ୍ଥାପନ ହେଲେ ଏହା ପୁରୀ ଐତିହ୍ୟ ନଗରୀ ପାଇଁ ଏକ ମାଇଲ ଖୁଣ୍ଟ ହୋଇ ରହିବ। ପୁରୀର ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଅଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।